ଓଡ଼ିଶା ବଜାରରେ ବିଷ ଔଷଧ, ଲୋକଙ୍କ ଜୀବନ ସହିତ ସାଂଘାତିକ ଖେଳ। ଫାଭିପିରାଭିର ପରେ ଆଜିଥ୍ରୋମାଇସିନ ଓ ଭିଟାମିନ ସି ବି ନକଲି। ବିଶ୍ୱସ୍ତ ସୂତ୍ରରୁ ମିଳିଛି ନିର୍ଭରଯୋଗ୍ୟ ଖବର। ଡ୍ରଗ୍ସ କଣ୍ଟ୍ରୋଲରଙ୍କୁ ପଚାରିଲେ କ୍ରାଇମବ୍ରାଞ୍ଚ ତଦନ୍ତର ଆଳ ଦେଖାଉଛନ୍ତି। ତଦନ୍ତ ରିପୋର୍ଟର ନିର୍ଦ୍ଦିଷ୍ଟ ଉତ୍ତର ଦେବାକୁ ଅରାଜି ହେଉଛନ୍ତି। ଫାଭିପିରାଭିର ନକଲି ପ୍ରମାଣିତ ହୋଇଛି। ଦୀର୍ଘ ଦିନରୁ ସମାନ କମ୍ପାନୀ ଦ୍ୱାରା ପ୍ରସ୍ତୁତ ଆଜିଥ୍ରୋମାଇସିନ ଓ ଅନ୍ୟାନ୍ୟ ଔଷଧ ପ୍ରମାଣ ପାଇଁ ଲ୍ୟାବକୁ ଯାଇଛି। ଶିବପ୍ରସନ୍ନଙ୍କୁ ସୁରକ୍ଷା ଦେବାର ଏହା ଷଡ଼ଯନ୍ତ୍ର କି? ଶିବଙ୍କୁ ସୁରକ୍ଷା ନା ଶିବଙ୍କ ପଛରେ ଥିବା ବଡ଼ ହାତୀଙ୍କ କାରନାମା? ରିପୋର୍ଟ ଆସିବା ପରେ ସତ୍ୟ ସାମ୍ନାକୁ ନା ଆସିବା ସୃଷ୍ଟି କରିଛି ସନ୍ଦେହ। ପ୍ରଥମେ ଜଣାପଡ଼ିଲା ଫାଭିପିରାଭିର ଭେଜାଲ। କୋଲକାତାକୁ ଟେଷ୍ଟ ପାଇଁ ଯାଇଥିବା ରିପୋର୍ଟ ଆସିଛି। ମିଳିଥିବା ସୂଚନା ଅନୁସାରେ ଟେଷ୍ଟ ରିପୋର୍ଟ କହୁଛି ଆଜିଥ୍ରୋମାଇସିନ ଓ ଭିଟାମିନ ସି ବି ନକଲି। ଏସବୁ ମେଡିସିନ ଛକ କମ୍ପାନୀ ମ୍ୟାକ୍ସ ରିଲିଫ ହେଲ୍ଥ କେୟାରରୁ କିଣିଛନ୍ତି ଶିବପ୍ରସନ୍ନ ଜେନା। ହେଲେ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ନିରବତା ଉଠାଇଛି ପ୍ରଶ୍ନ। କାହିଁକି ଲୋକଙ୍କୁ ଅନ୍ଧାରରେ ରଖିଛନ୍ତି? ଏବେ ବିକ୍ରି ହେଉଥିବା ଔଷଧ ଅସଲି ତ? କମ୍ ଦାମରେ ଭେଜାଲ ଔଷଧ କିଣି ଲୋକଙ୍କ ଜୀବନ ସହିତ ଖେଳିଛନ୍ତି ଶିବପ୍ରସନ୍ନ। 15 ତାରିଖର ଡ୍ରଗ୍ସ ଇନ୍ସପେକ୍ଟରଙ୍କ ଏଫ୍ଆଇଆର୍ ବି କହୁଛି ଅପରାଧିକ ଷଡ଼ଯନ୍ତ୍ର କରି ଲୋକଙ୍କୁ ଠକିଛନ୍ତି ଶିବପ୍ରସନ୍ନ। ଜାଲ କମ୍ପାନୀଠାରୁ ଆଣିଛନ୍ତି ମେଡିସିନ। ଏସବୁ ପରେ ବି ଶିବପ୍ରସନ୍ନଙ୍କୁ କାହିଁକି ଏପର୍ଯ୍ୟନ୍ତ ଗିରଫ କରାଯାଇନି ତାକୁ ନେଇ ଉଠିଛି ପ୍ରଶ୍ନ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଓ କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ ଶିବପ୍ରସନ୍ନଙ୍କୁ ସୁରକ୍ଷା ଦେଉଥିବା ଅଭିଯୋଗ କରିଛନ୍ତି ବିରୋଧୀ। ଡ୍ରଗ୍ ଇନ୍ସପେକ୍ଟର ଆଉ ଏ ଯୋଉ କେମିଷ୍ଟ ଦୋକାନୀ, ଆଙ୍କ ଭିତରେ ଗୋଟେ ସାଣ୍ଟ ଗାଣ୍ଠ ଅଛି। ଏଇଟାକୁ ପବ୍ଲିକ ଡୋମେନ୍ରେ ଡିସ୍କ୍ଲୋଜ୍ କଲେ ଆଜ୍ଞା ଭଲ ଲାଗିବନି। ସେ ସାଣ୍ଟ ଗାଣ୍ଠଟାକୁ କେବଳ ସିବିଆଇ ହିଁ ବାହାର କରିପାରିବ। ଆର ଯୋଉଦିନ ସିବିଆଇ ଇନକ୍ୱାରୀ ହେବ ଏ କୋଉ ମାନେ ଏ ଗୋଲକ ଧନ୍ଦାରେ ସମ୍ପୃକ୍ତ, ଆଜ୍ଞା ଖାଲି ଜଣିଏ ଲୋକ ନୁହେଁ। ନବଦାସ ଆଗ କୁହନ୍ତୁ ଯେ ବ୍ଲାକ୍ ଲିଷ୍ଟେଡ୍ ମେଡିସିନ ଓଡ଼ିଶାର ଖୋଲା ବଜାରରେ ବିକ୍ରି ହେଉନାହିଁ। ଯୋଉମାନେ ଏତେ ଦୀର୍ଘ ସମୟ ଧରି ରାଜନୀତିରେ ଥାଇ ମଧ୍ୟ ଏ ବ୍ଲାକ୍ ଲିଷ୍ଟେଡ୍ ମେଡିସିନ ଓଡ଼ିଶା ବଜାରରୁ ବନ୍ଦ କରିପାରୁନାହାନ୍ତି, ଆପଣ ଭାବୁଛନ୍ତି ସେମାନେ କେବେ ହେଲେ ବି ଏ ନକଲି ଔଷଧ କାରବାରକୁ ଚେରପନ୍ତ ପହଞ୍ଚିବେ? ଡ୍ରଗ୍ସ ଇନ୍ସପେକ୍ଟରଙ୍କ ରେଡ୍କୁ ବିତିଲାଣି 11 ଦିନ। କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ହେଲେ ଶିବପ୍ରସନ୍ନଙ୍କୁ ମିଳିଛି ଖୋଲା ଛୁଟ। ଆଉ ଏହି ଭେଜାଲ ଔଷଧ କେତେ ଲୋକ ଖାଇଛନ୍ତି ତାର ହିସାବ ଦେବେ କି ସରକାର? ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।